ଜହ୍ନମାମୁଁ। କାହାଣୀ ଚୋରୀର ରହସ୍ୟ। ସୁନ୍ଦର ଦାସ ପାଚେରୀ ଡେଇଁ କୃଷ୍ଣ ଦାସର ବାଡ଼ି ଭିତରେ ପଶିଲା। ଫଳଟି ଉଠେଇ ନେଇ ସାରି ଦେଖେ ତ କୃଷ୍ଣ ଦାସର ଘରର ପଛପଟ ଦରଜା ମେଲା। କୃଷ୍ଣ ଦାସ ବା ତା ସ୍ତ୍ରୀ ସହ ଦୁଇପଦ କଥା ହୋଇଯିବ ବୋଲି ସେ ଭିତରେ ପଶିଲା। ଦେଖିଲା ରୋଷେଇ ଘର ଭିତରେ କେହି ନାହାନ୍ତି, କିନ୍ତୁ 2-3 ପ୍ରକାରର ଲୋଭନୀୟ ଖାଦ୍ୟ ରନ୍ଧା ହୋଇ ଥୁଆ ହୋଇଛି। ସୁନ୍ଦର ଦାସ ଲୋଭ ସମ୍ଭାଳି ପାରିଲା ନାହିଁ। ନିଜ ଗାମୁଛା ଓ ଧୋତିରେ ସବୁତକ ବାନ୍ଧି ନେଇ ନିଜ ଘରକୁ ଫେରିଲା। ସୁନ୍ଦରୀ ବହୁତ ଖୁସି ହେଲା। ଦୁହେଁ ଆନନ୍ଦରେ ଆହାର କଲେ। ସୁନ୍ଦର ଦାସ ଦେଖିଲା ପରଦିନ କୃଷ୍ଣ ଦାସ କାହିଁ ସେ ବିଷୟରେ ଉଚ୍ଚବାଚ୍ୟ କଲା ନାହିଁ। ସେଦିନ ରାତିରେ ସୁନ୍ଦରୀ କହିଲା, ଆମ ପଡ଼ୋଶୀ ଏପରି ଲୋକ ଆଜି ବି ରୋଷେଇ ଘର ବନ୍ଦ କରିଥିବେ କି ନାହିଁ ସନ୍ଦେହ।